ତମେ କାନ୍ଦନି ଅଞ୍ଜଳି, ସବୁ ଠିକ୍ ହେଇଯିବ। ମୁଁ ତୁମ ସୁନ୍ଦର ଚେହେରା ଦେଖି ଭଲ ପାଇନଥିଲି, ମୁଁ ତମକୁ ଭଲ ପାଇଥିଲି। ତମେ ଭଲ ହେଇଗଲା ପରେ ଆମେ ମ୍ୟାରେଜ କରିବା। ଥାନାର ଆଇଏସି ସାର୍ କହୁଥିଲେ ଆଜ୍ଞା? ହଁ ଆଜ୍ଞା, ମୋ ଝିଅର ଦେହ ଏବେ ଟିକେ ଭଲ ହେଇଆସିଲାଣି। ଯୋଉ ପିଲା ତା ମୁହଁରେ ଏସିଡ୍ ପକାଇଥିଲା ସେ ତାକୁ କୁଆଡ଼େ ଚିହ୍ନି ପାରିବ? ସେ ପିଲା ନାଁ କୁଆଡ଼େ? ଦୁଲାଲ। ଅଞ୍ଜଳି ମୁହଁରେ ଏସିଡ୍ ପକାଇ ସାରିଲା ପରେ ତୋ ମନ ଶାନ୍ତି ହେଲାନି ଯେ ପୁଣି ଏଠିକି ଚାଲି ଆସିଲୁ? ଦୁଲାଲ ଦୁଲାଲ ମାନେ ଫୁଲ ବବାଲ। ତୁ କିଭଳି ମଣିଷ କି ବିଚାରା, ସେ ନିରୀହ ଝିଅର ଜୀବନକୁ ଏସିଡ୍ ପକାଇ ନଷ୍ଟ କଲା ପରେ ଆହୁରି ଆସୁଛୁ ତାକୁ ମାରିବାକୁ? ମୁଁ ଏଠୁ ପାଦେ ବି ଘୁଞ୍ଚିବିନି, ଚାଲ ଯା ଏଠୁ। ଏଇ ଆଗ ୟାକୁ ମାର, ତାପରେ ତାକୁ ମାରିବୁ। ଆବେ ଏଇଟା ଝିଅଟା ବେ ନାଇ ବେ ଶଙ୍କରା, ଖାଣ୍ଟି ମର୍ଦ୍ଦ ଟୋକା ଏଇନା ତମମାନଙ୍କର ଇଣ୍ଡିକେଟର ବଜାଉଛି ଦେଖ। ଏଇନା ହେମଦସ୍ତାରେ କେମିତି କୁଟା ଯାଏ ମୁଁ ତମମାନଙ୍କୁ କୁଟିକି ଦେଖାଉଛି। ମୋର ତିନିଟା କଣ୍ଡିସନ ଅଛି। ପ୍ରଥମ କଣ୍ଡିସନ, ଯେତେ କୁଟା ଖାଅ ପଛେ ଏଇଟା ହେଉଛି ହସ୍ପିଟାଲ, ଏଠି ସାଇଲେନ୍ସ ମେଣ୍ଟେନ୍ କରିବ। ସେକେଣ୍ଡ କଣ୍ଡିସନ, ଇଏ ଯଦି ଇଞ୍ଜିଓର୍ଡ ହେଲା ତାର ଟ୍ରିଟମେଣ୍ଟ ମୁଁ କରିବି। ଥାର୍ଡ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଣ୍ଡିସନ, କେହି ମୋ ଜାଗା ଜାଗାକୁ ଦେଖିବନି ହେଲା। ଏ ଛତରା,
ଭାଇଙ୍କ ସାଙ୍ଗରେ ହଳଦୀ ଦବ।